ସାନରାଉତପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ନିର୍ମିତ କରାଯାଇଥିଲା ଏବଂ ସରକାର ଏହାକୁ ମାଗଣାରେ ଜନସାଧାରଣଙ୍କ ପାଇଁ ବନେଇଥିଲେ, କନେକ୍ସନ୍ ଦେଇଥିଲେ କେବଳ ଫ୍ରିରେ, କିନ୍ତୁ ମାନେ ଏହାର ଫାଇଦା ଉଠାଇ ଲୋକମାନଙ୍କୁ 800 ଟଙ୍କା ଲେଖାଏଁ ନେଇଛନ୍ତି। ପରବର୍ତ୍ତୀ ସମୟରେ ଏହାକୁ ମାଗଣାରେ କିଛି କନେକ୍ସନ୍ ଦେଇଥିଲେ, କିନ୍ତୁ ଯେଉଁ କନେକ୍ସନ୍ ଦେଇଛନ୍ତି ସେ କନେକ୍ସନ୍ରେ ପାଣି ଲିକ୍ କରାଯାଉଛି ଏବଂ ଯେଉଁ ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ମାନେ ଯିବା ପାଇଁ ସର୍ବସାଧାରଣ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍, ସମସ୍ୟା ସୃଷ୍ଟି କରୁଅଛି। କିନ୍ତୁ ମୋର ଏକ ଛୋଟ ବିନତି ଯେ ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କୁ, ଏଇ ଯେଉଁ ପାଣିର କନେକ୍ସନ୍ ଦିଆଯାଇଛି ଏହାକୁ ଟିକେ ତଦାରଖ କରି ଲୋକଙ୍କ ପ୍ରତି ଯଦି ସମସ୍ୟା ଦୂର କରାଯିବ, ତାହେଲେ ଆମେ ଉପକୃତ ହେବୁ। ଧନ୍ୟବାଦ।